ଯେଉଁ ମହିଳା ନିଜ ଓଠ ଉପରେ ଆପଣଙ୍କୁ କିସ୍ କରିବାକୁ ଦେଇଥାଏ ତେବେ ବୁଝି ଯାଆନ୍ତୁ କି ସେହି ମହିଳା ଆପଣଙ୍କୁ ସଚ୍ଚ ହୃଦୟରୁ ପ୍ରେମ କରିଥାଏ। କାରଣ ଗୋଟିଏ ମହିଳା ପାଇଁ ନିଜ ଇଜ୍ଜତ ଠାରୁ ବଡ଼ ଆଉ କିଛି ବି ନଥାଏ। ଝିଅମାନେ ଫେମସ୍ ହେବାକୁ ଅଧିକ ପସନ୍ଦ କରିଥାନ୍ତି। ଏଥିପାଇଁ ସେମାନେ ଏମିତି ପୁଅମାନଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ଅଧିକ ଫେମସ୍ ହୋଇଥାନ୍ତି। ସ୍ତ୍ରୀର ନାଭିକୁ କେବେ ବି ଛୁଇଁବା ଉଚିତ ନୁହେଁ। ସ୍ତ୍ରୀର ନାଭିକୁ ଛୁଇଁବା ଦ୍ୱାରା କାଳୀମାତା କ୍ରୋଧିତ ହୋଇଥାନ୍ତି। କାରଣ ସ୍ତ୍ରୀଙ୍କ ନାଭିରେ କାଳୀମାତାଙ୍କର ଶକ୍ତି ରହିଥାଏ। ସେଥିପାଇଁ ସ୍ତ୍ରୀର ନାଭିକୁ ପବିତ୍ର ଅଙ୍ଗ ବୋଲି କୁହାଯାଇଥାଏ। ଝିଅମାନେ ପୁଅମାନଙ୍କ ତୁଳନାରେ ଜଲ୍ଦି ପ୍ରେମରେ ପଡ଼ିନଥାନ୍ତି। କିନ୍ତୁ ଯେତେବେଳେ ଝିଅମାନଙ୍କୁ ପ୍ରେମ ହୋଇଯାଇଥାଏ ତେବେ ସେମାନେ ନିଜ ପ୍ରେମକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଯେଉଁ ଝିଅମାନେ ଦେଖିବାକୁ ସୁନ୍ଦର ହୋଇଥାନ୍ତି ସେମାନେ ନିଜ ଶାଶୁ ଘରେ ଅଧିକ ଇଜ୍ଜତ ପାଇଥାନ୍ତି ଏଜ୍ କମ୍ପେୟାର ଯେଉଁ ଝିଅମାନେ ଦେଖିବାକୁ ସୁନ୍ଦର ହୋଇନଥାନ୍ତି। ସ୍ତ୍ରୀଙ୍କ ହାତରେ ହସ୍ତମୈଥୁନ କରାଇବା ଦ୍ୱାରା ଆପଣଙ୍କୁ ସେକ୍ସ ଠାରୁ ଅଧିକ ସନ୍ତୁଷ୍ଟି ପ୍ରାପ୍ତ ହୋଇଥାଏ। ଯେତେବେଳେ ନିଦ ଆସିନଥାଏ ସେତେବେଳେ ବୁଝା ପଡ଼ିଥାଏ କି ଦୌଲତ ଓ ଯୌବନ ଠାରୁ ଅଧିକ ମୂଲ୍ୟବାନ ଶାନ୍ତି ହୋଇଥାଏ।